ପ୍ରଭୁ ବୋଲି ଜାଣିଲି ନା, ଇଏ ପ୍ରକୃତରେ ପ୍ରଭୁ। ଧର୍ମ ସଞ୍ଚୟନ କଲୁ ଧୀରେ ଧୀରେ। ଧର୍ମ କ'ଣ ଜାଣିଲୁ, ଧର୍ମ କୋଉ କାମରେ ଲଗାଯାଏ, ସେଟାକୁ କହନ୍ତି ଦଶ ମୁଦକ। शुक्लाम्बरधरं विष्णु शशिवर्णं चतुर्भुजम्। କିଶୋର ଅବସ୍ଥାରେ ଧର୍ମ କ'ଣ, ଅଧର୍ମ କ'ଣ, ସତ୍ୟ କ'ଣ, ମିଥ୍ୟା କ'ଣ, ଗର୍ବ କ'ଣ, ଅହଙ୍କାର କ'ଣ, ଏଗୁଡ଼ା ସବୁ ଦେଖିଲି, ଶୁଣିଲି, ମା ପାଖରୁ ଜ୍ଞାନ ନେଲି, ବାପାଙ୍କ ପାଖରୁ ବି ଜ୍ଞାନ ନେଲି। ବାପା ଆମର ଆଧ୍ୟାତ୍ମିକ ଲାଇନର, ମା ମୋର ଆଧ୍ୟାତ୍ମିକ ଲାଇନର, ଆମ ପରିବାରଟା ହେଉଛି ଆଧ୍ୟାତ୍ମିକ ଲାଇନର। ଆଧ୍ୟାତ୍ମିକ ଲାଇନର ଯେଉଁ ରାସ୍ତାଟା, ସେଇ ରାସ୍ତାଟା ପାଇଲି ଯେତେବେଳେ, ପ୍ରକୃତରେ କ'ଣ ଜିନିଷ ଆଧ୍ୟାତ୍ମିକ ମୁଁ ଖୋଜିଲି। ପ୍ରତ୍ୟେକଟି ମୋମେଣ୍ଟରେ ପ୍ରଭୁଙ୍କ ସାଙ୍ଗରେ କିଭଳି ମିଶିବି, ପ୍ରଭୁ କୋଉଠି ଅଛନ୍ତି, ପ୍ରଭୁ କେମିତିକା, ସବୁବେଳେ ଦ୍ୱନ୍ଦ୍ୱଳିତ କଲା ମୋ ମନରେ, ମନଟାକୁ। ଏକଦା ଭଦ୍ରକରୁ 22-21 କିଲୋମିଟର ଦୂରରେ ସ୍ୱର୍ଗୀୟ ବାବା ଶ୍ରୀ ଶ୍ରୀ ପ୍ରଭାକର ଦାସ, କୁପାରୀ ଶୂନ୍ୟମଣ୍ଡପ, ପ୍ରଭୁଙ୍କ ସହିତ ସାରା ଜୀବନ ବିତେଇ ମଣ୍ଡପର ଦେଖଣା, ମଣ୍ଡପକୁ କେମିତି ଚିର ଜୀବନ ଦେଇକି ରଖିବେ, ପ୍ରଭୁ ସେଠାକୁ ଆସନ୍ତି। ବାବାଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଲି, ବାବା କିଛି ମନ୍ତ୍ର ଆମକୁ ଦେଇଥିଲେ। କହିଥିଲେ କି ଏ ମନ୍ତ୍ର ମହାମନ୍ତ୍ର, ଏ ମନ୍ତ୍ର କାହାକୁ ଦେବନି, ନିଜ ଲୋକ ହେଲେ ବି କାହାକୁ କହିବନି, ନିଜେ ତାକୁ ଜପାମାଳା କରିକି ଜପିବ ସକାଳେ ସନ୍ଧ୍ୟା, ନୀତି ନିୟମ ମାନିବ, ପ୍ରଭୁ ପାଖକୁ ଆସିବେ। ମୋର ଆଗ୍ରହ ଆହୁରି ବଢ଼ିଗଲା, ମୁଁ ପ୍ରଭୁ ଆସିବେ। ଏକଦା କିଛି ଭକ୍ତ ଶୂନ୍ୟ ମଣ୍ଡପରେ କଥାବାର୍ତ୍ତା ହେଲେ ଯେ ପ୍ରଭୁ ଜନ୍ମ ହେଇଛନ୍ତି, ଲୀଳାଖେଳା କରୁଛନ୍ତି। ମୁଁ ଭାରି ଆକୁଳର ସହ, ବ୍ୟାକୁଳର ସହ ପଚାରିଲି, କୋଉଠି, କୋଉଠି, କୋଉଠି? ମୋ ସାଙ୍ଗ ସାଥୀମାନେ ମିଶିକି କହିଲେ ଯେ କଟକ ଜିଲ୍ଲା ମାହାଙ୍ଗା ବଗାର ସାହିରେ ସ୍ୱୟଂ ପ୍ରଭୁ ନାରାୟଣ ଜନ୍ମ ହେଇଛନ୍ତି। ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ ପଚାରିଲି, ସତରେ ନା? ହଁ, ସତରେ। ତାପରେ ବାବାଙ୍କୁ ପଚାରିଲି। ବାବା ବି ଏତେଟା ନ ଖୋଲିଲେ ବି କିଛି ମାତ୍ରାରେ ଖୋଲିଲେ, ଯେହେତୁ ମୁଁ ପଚାରିଲି ନିରଳାରେ। ହଠାତ୍ ଦିନେ 2 ଦିନ ଭିତରେ ମଣ୍ଡପର ଯେତେ ଭକ୍ତ ଥିଲେ, ଆମେ ଯାଉ ସମସ୍ତେ ଦିଟା ଗାଡ଼ି କରିକି ଭକ୍ତ ଭାଇମାନେ ମାହାଙ୍ଗା ଅଭିମୁଖେ ଆମେ ଚାଲିଲୁ। ବଗାର ସାହି, ବଗାର ସାହିରେ ପହଞ୍ଚିଲୁ। ଦେଖିଲୁ ବୋର୍ଡରେ, ବଡ଼ ବଡ଼ ବୋର୍ଡରେ ସବୁ ଲେଖା ହେଇଛି, ଗୁପ୍ତ ପରମବ୍ରହ୍ମ ସଂଘ, ଅଚ୍ୟୁତ ଗୁପ୍ତ ପରମବ୍ରହ୍ମ ସଂଘ, କ୍ଷିତି ଜ୍ୟୋତି ଆଶ୍ରମ, ମାହାଙ୍ଗା। ନିରୀକ୍ଷେଇକି ବୋର୍ଡ ଗୁଡ଼ାକ ସବୁ ପଢ଼ିଲି। ମନ ଭିତରେ କ୍ୱେଶ୍ଚେନ୍, ପ୍ରଶ୍ନ କେତେ ଆସୁଥାଏ, ସତରେ ଏଠି କ'ଣ ପ୍ରଭୁ ଜନ୍ମ ହେଇଛନ୍ତି? ଇଏ କ'ଣ ପ୍ରଭୁ? ଠିକ ଅଛି। ଯେଉଁ ଲମ୍ବା ଲାଇନ୍ ହେଇଥାଏ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ସେଇ ଲମ୍ବା ଲାଇନ୍ରେ ଆମେ ଭାଗ ନେଲୁ। ଲୋକ ଗୋଟେ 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 ଦର୍ଶନ ସାରି ବିଦା ହେଉଛନ୍ତି। ବ୍ୟାକୁଳ ବଢ଼ିଯାଉଛି, ଆକୁଳତା ବଢ଼ିଯାଉଛି। ପ୍ରଭୁଙ୍କ ସାମ୍ନାରେ କ'ଣ କରିବି? ମୋର ମନ ଭିତରେ ଆସିଲା, ପ୍ରଭୁ ଯଦି ହେଇଥିବେ ହାତ ବଢ଼େଇକି ତୁଳସୀ ନେଇକି ଯିବି। ପକେଟରେ ତୁଳସୀ ନେଇକି ଯାଇଥିଲି। ଯଦି ଏ ସ୍ୱୟଂ ପ୍ରଭୁ ହେଇଥିବେ, ମୋତେ ସେ ତାଙ୍କ ତରଫରୁ ମାଗିବେ, କ'ଣ ଆଣିଛ ଆମକୁ ଦେବନି? ମୁଁ ବୋକା ହେଇଯାଇଥିଲି। ପ୍ରଭୁ ଯେତେବେଳେ ହାତ ବଢ଼େଇକି ମୋତେ ମାଗିଥିଲେ, ସେଇ ସମୟଟା ପୁରା ବୋକା ହେଇଗଲି ଆଉ ମୁଣ୍ଡରେ କିଛି ପଶିଲାନି। ମୁଁ ହଠାତ୍ ତୁଳସୀ ପ୍ରଭୁଙ୍କ ପାଦରେ କ'ଣ ଦେବି, ହାତରେ ଦେଇଦେଲି। ବାସ୍, ସେତିକି ଦର୍ଶନ ଥିଲା। ଗୋଟେ ପରେ ଗୋଟେ ଭାଇମାନେ ସବୁ ଭଉଣୀମାନେ ଦର୍ଶନ ସାରିକି ଆସିଲୁ। ଆନନ୍ଦ ବଜାରରେ ହୁଏ, ଆନନ୍ଦ ବଜାରରେ ଆମେ ସେଠି ପ୍ରସାଦ ଖାଇଲୁ। ସେଇଦିନ ପ୍ରଭୁ ଆମ ଆଶ୍ରମର ଆଚାର୍ଯ୍ୟ ଭାଇମାନେ ଥାନ୍ତି, ଆଚାର୍ଯ୍ୟ ଭାଇଙ୍କୁ ଡାକି କହିଲେ, ଭଦ୍ରକରୁ ଯେତିକି ଭାଇ ଭଉଣୀ ଆସିଛନ୍ତି ସେମାନଙ୍କର ସେମାନଙ୍କୁ ଧାରା ଦେଇଦିଅ। ଧାରା କ'ଣ କହିଲେ ମୁଁ ଜାଣିଥିଲି। ଆଚାର୍ଯ୍ୟ ଭାଇ ଆସିକି ଗୋଟେ ଗୋଟେ ସମିତିକୁ ଡାକିକି ଯେତେବେଳେ ନେଲେ, ପ୍ରଭୁ କହିଛନ୍ତି ତୁମେମାନେ ଧାରା ନିଅ। ଆମେ ଆଗ୍ରହର ସହିତ ଆଚାର୍ଯ୍ୟଙ୍କ କଥା ମାନି ଆମର ସେଠାକାର ଆଶ୍ରମ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଧାରା ଶିକ୍ଷା ପ୍ରେରଣା ଦିଆଯାଏ। ଆଚାର୍ଯ୍ୟ ମହୋଦୟ ଆମକୁ ଧାରା ପ୍ରେରଣା ଶିଖାଇଲେ, ଯାହାକୁ ଅଷ୍ଟାଙ୍ଗ ଯୋଗ କହନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଚାର୍ଯ୍ୟ ମହୋଦୟ ଆମକୁ ସବୁ ଶିଖେଇଲେ। ଭାଇ ଭଉଣୀମାନେ ଶିଖିଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଚାର୍ଯ୍ୟ ଭାରି ଖୁସି ହେଇଗଲେ। ଭଦ୍ରକରୁ ଯେଉଁ ପିଲା ଗୁଡ଼ା ଆସୁଛନ୍ତି ସେ ଥରକରେ ସବୁ ଶିଖି ଯାଉଛନ୍ତି। ବିଭିନ୍ନ ଭାଇର ମୋର ମୋତେ ଯେଉଁ ଶିଖେଇଲେ ଧାରା, ମୋର ବୀଜ ମନ୍ତ୍ର ଅଲଗା, ଯାହା ସବୁ ସିଷ୍ଟମ୍ ଆମ କାନରେ କହିଲେ, ସେଗୁଡ଼ା କାହାକୁ କିଛି କହିବନି, ତୁମ ମନେ ମନେ ତୁମେ କରିବ, ଏଇ ଟାଇପ୍ର କରିବ, ପ୍ରାର୍ଥନା କରିବ, ଲୋକଙ୍କୁ ଦେଖେଇଲା ଭଳିଆ କାମ କରିବନି। ପ୍ରାର୍ଥନା ରୁମ୍ରେ ଯେତେବେଳେ ସକାଳେ ଭୋର ରାତି 3ଟାରେ ହଉ, ସକାଳ 6ଟାରେ ହଉ, 3ଟାରୁ 6ଟା ମଧ୍ୟରେ କରିବ। ସନ୍ଧ୍ୟାରେ 3ଟା, ସନ୍ଧ୍ୟା 3ଟା ବେଳୁ 6ଟା ଭିତରେ ସନ୍ଧ୍ୟା ଯେଉଁ ହୁଏ ସେଇ ତାରି ମଧ୍ୟରେ କରିବ। 6ଟା ଟପିଲା ପରେ ସେ ପୂଜା ପୂଜା ନୁହେଁ। ସକାଳ ପୂଜା ବି ସେଇଆ, 3ଟାରୁ 6ଟା, ଭୋରୁ 6ଟା ହେଲା ପରେ ପ୍ରଭୁ ସେ ଶୁଣନ୍ତିନି ବୋଲିକି ଆମକୁ ଆଚାର୍ଯ୍ୟ ମହୋଦୟ କହିଲେ। ସେଥିପାଇଁ ନୀତି ନିୟମ ବହୁତ ସଂଯମତା ବିଷୟରେ ଭିତରେ ଆମକୁ କରତେ ପଡ଼େ, କରିବାକୁ ବାଧ୍ୟ। ଏଗୁଡ଼ା ନ କରିପାରିଲେ ପ୍ରଭୁ ଦୂରେଇ ଯିବେ। ସେଟାକୁ କହନ୍ତି ଦଶ ମୁଦକ। ପ୍ରଥମ ମୁଦକ କ'ଣ, ଦ୍ୱିତୀୟ ମୁଦକ କ'ଣ, ତୃତୀୟ କ'ଣ, ଚତୁର୍ଥ କ'ଣ, ପଞ୍ଚମ କ'ଣ, ଷଷ୍ଠ କ'ଣ, ସପ୍ତମ କ'ଣ, ଅଷ୍ଟମ କ'ଣ, ନବମ କ'ଣ, ଦଶମ କ'ଣ, ଦଶ ମୁଦକ। ଦଶ ମୁଦକ ଭିତରେ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଏଇ ଦଶ ମୁଦକ ଭିତରେ ରହିବ, ଯଦି ରହିଲ ତୁମେ ଆମର, ଆମେ ତୁମର। ଏଇ ଆନୁଷଙ୍ଗିକ ପ୍ରେରଣାରେ ଧର୍ମର ମହାଦ୍ରୁମ ଚେରମୂଳେ ରହି ଧର୍ମ ସଞ୍ଚୟନ କଲୁ। ଧୀରେ ଧୀରେ ଧର୍ମ କ'ଣ ଜାଣିଲୁ, ଧର୍ମ କୋଉ କାମରେ ଲଗାଯାଏ, ପରର ଉପକାରିତା ନିଜର ଗାରିମା ପାଇଁ ନୁହେଁ, ପରର ଉପକାରିତା ପାଇଁ ଧର୍ମ କରାଯାଏ। ଧର୍ମ ମାନେ ସେ ପରର ଉପକାର ପାଇଁ ଯାହାର ପ୍ରାଣ କାନ୍ଦେ, ପରର ସେବା ପାଇଁ ଯାହାର ପ୍ରାଣ କାନ୍ଦେ, ପରର ଦୁଃଖ ପଡ଼ିଲେ ଯିଏ କାନ୍ଦେ, ତାକୁ ହିଁ ଧର୍ମ କହନ୍ତି। ଆଉ ଅହଙ୍କାର, ରାଗ, ରୋଷ, ଗର୍ବ ଏସବୁ ଜିନିଷ ଯଦି ତୁମେ କଲ, ତୁମେ ଧାର୍ମିକ ଲୋକ ନୁହେଁ ବୋଲିକି ପ୍ରୁଫ୍ ହେଇଯିବ। ଅଧର୍ମ କରୁଛ ବୋଲି ପ୍ରୁଫ୍ ହେଇଯିବ। ପ୍ରଭୁ ଜାଣିନେବେ ତୁମେ କ'ଣ କଲ, ଚୋରି କଲ କି କ'ଣ କଲ, ପ୍ରଭୁ ଜାଣୁଛନ୍ତି। ତୁମେ ସତ କହିଲ କି ମିଛ କହିଲ, ପ୍ରଭୁ ଜାଣୁଛନ୍ତି। ପ୍ରତ୍ୟେକ ମୁମେଣ୍ଟରେ ପ୍ରଭୁ ଜାଣୁଛନ୍ତି। କ'ଣ ନ ଜାଣୁଛନ୍ତି? ନିଶ୍ଚିତ ଆସିବେ, ନିଶ୍ଚିତ କଥାବାର୍ତ୍ତା କରିବେ। ପ୍ରଭୁ ଗୁରୁସ୍ୱାମୀଙ୍କ ପାଖରେ କାକୁତି ମିନତି ହୋଇ କିଛି କଥା କହି ପକେଇଥିଲି। ପ୍ରଭୁ ବୋଲି ଜାଣିଲି ନା ଇଏ ପ୍ରକୃତରେ ପ୍ରଭୁ। ପ୍ରଭୁ ମୋତେ କହିଛନ୍ତି, କହିଥିଲେ, ତୁମ ପାଖେ ପାଖେ ଆମେ ରହିବା, ଯୋଉ ମୋମେଣ୍ଟରେ ଯାହା ଚାହିଁବ ମାଗିବ, ଆମେ ଦବା। ହଠାତ୍ ଦିନେ ପ୍ରଭୁ କହିଲେ, ତୁମେ କ'ଣ ମାଗିବ ମାଗୁନା। ଆମେ କହିଲୁ, ତ କ'ଣ ମାଗିବୁ? ଇଏ ଶରୀର ତ ଆପଣଙ୍କର, ଇଏ ପ୍ୟାଣ୍ଟ ସାର୍ଟ ଯାହା ବୁଲୁଛୁ ରାସ୍ତା, ଏ ଘର ସବୁ ତ ଆପଣଙ୍କର, ଆଉ ମାଗିକି କୋଉଠି ରଖିବୁ ପ୍ରଭୁ? ନା ସତରେ କ'ଣ ମାଗିବନି ପ୍ରଭୁ? ମାଗିବି ତ ଆପଣଙ୍କ ପାଦ ତଳେ ଶରଣ ଦିଅନ୍ତୁ। ସତରେ ମାଗିବନି? ତ୍ରିବାର ସତ୍ୟ କରୁଛୁ କିଛି ଦବା ପାଇଁ, କିଛି ମାଗିବନି? ମୁଁ, ପ୍ରଭୁ ଆପଣ ତ ଅଛନ୍ତି ମୋ ପାଖରେ, ଆଉ କ'ଣ ମାଗିବି? ପ୍ରଭୁ ମୋର ତଥାସ୍ତୁ କହିଲେ। ମୁଁ ନିଜେ ପ୍ରଣିପାତ ହୋଇ ଜୁହାର ହୋଇ ସ୍ୱୀକାର କରି ଘରକୁ ଫେରିଲି। ଅନୁଭୂତି କ'ଣ କହିବି? ଅନୁଭୂତି ତ ପ୍ରଭୁ ଜାଣିଛନ୍ତି। ଶ୍ରଦ୍ଧା, ଭକ୍ତି, ଜ୍ଞାନ ମନରେ ପ୍ରଭୁଙ୍କୁ ଯଦି ଡକାଯାଏ, ପ୍ରଭୁ ନିଶ୍ଚିତ ଆସିବେ।